ସେ ଶାଶୁ ବୋହୂର କେସ୍ ଆଉ ଥରେ ଆମେ ଓପନିଂ କରୁଛୁ, ଯାହା ବି ହାଇ ଡ୍ରାମା ହବ ଆପଣମାନେ ଦେଖିବେ। ଯଦି ଗୋଟେ ଶାଶୁକୁ କ୍ୟାରେକ୍ଟରଲେସ୍ କରିପାରୁଛ ଏତେ ଫ୍ରଡ୍ ସମାଜସେବୀ, ଆଉ ଯଦି ମୁଁ ଆଉ ମୋ ଟିମ୍ ଉତ୍ତ୍ୟକ୍ତ ହେବେ ମୋତେ କେହି ରୋକିପାରିବେନି। କୌଣସି ଅଧିକାର ନାହିଁ, ମୋ ଫ୍ୟାମିଲି ମୋ ପର୍ସନାଲ୍ ଇସ୍ୟୁ କହିବ। ମୁଁ ଉତ୍ତ୍ୟକ୍ତ ହେଲେ ନା ଥାନାରେ ଛାଡ଼ିବି ନା କୋର୍ଟରେ ଛାଡ଼ିବି, ମାନହାନି 10 ଲକ୍ଷର ଜୋରିମନା ତୁମ ନାଁରେ ପକାଇବି। ସେ ଲେଡ଼ି ନାଁ ମୁଁ ଧରୁନି, ଆଜିକା ଡେଟ୍ରେ ଦାବିରେ କହୁଛି କାଲି ତୁମରି ମା ଭଉଣୀ ପିଇସି ପୁତୁରା କିଏ ବି ଜନମାନ୍ୟତା ପାଖକୁ ସେ କେସ୍ ନେଇକି ଆସିବ। ତାକୁ ନେଇକି ଏହା କହିବି, ସେ ସ୍ତ୍ରୀ ଲୋକର ନାଁ ତ ମୁଁ ଧରିବାକୁ ଚାହେଁନି, ଯଦି ତୁମକୁ ସାମ୍ନାକୁ ଆସିବାର ଅଛି ଆଜ୍ଞା, ସବୁ ଗଣମାଧ୍ୟମ ସାମ୍ନାରେ ମୋର ପ୍ରତ୍ୟେକଟି କେସ୍ ରହୁଛି, ପ୍ରତ୍ୟେକଟି କେସ୍ ଇନଫର୍ମ ହେଉଛି ଗଣମାଧ୍ୟମରେ। ଯଦି ତୁମକୁ ଫ୍ରଡ଼୍ ଲାଗୁଛି, ଯଦି ବି ତୁମକୁ କିଛି ବି ଲାଗୁଛି ମାନେ ଆମେ ଫ୍ରଡ଼୍ ଲେଡ଼ି, ତ ତୁମେ ସାମ୍ନାକୁ ଆସ, ଆଉ ଯଦି ବି ସାମ୍ନାକୁ ଆସିବ ସେଇ ଫୋର୍ରେ ଆସ। ଯଦି ମୁଁ କାଉନ୍ସିଲିଂରେ ମୋର ଫ୍ରଡ଼୍ ରହୁଛି ତ ଏତେ ଏତେ ଲୋକମାନେ ମୋ ପାଖକୁ ଆସନ୍ତେନି, ଆମ ଟିମ୍ର ସହାୟତା ନିଅନ୍ତେନି। ତୁମକୁ ଯଦି ଦମ୍ ନାହିଁ ମୋ ସାମ୍ନାକୁ ଆସିବାକୁ, ତୁମକୁ କିଏ ଅଧିକାର ଦେଲା ମୋ ବିଷୟରେ ଲେଖିବାକୁ ଗଣମାଧ୍ୟମ ଭିଡ଼ିଓରେ? କିଏ ଅଧିକାର ଦେଲା ତୁମକୁ? ଯଦି ତୁମେ ଲେଖୁଛ, ପବ୍ଲିକ୍ ଲେଖନ୍ତି ଆଜ୍ଞା, ଆଉ ପବ୍ଲିକ୍ ବି ଲେଖୁଛନ୍ତି, ହେଲେ ପବ୍ଲିକ୍ର ଯେଉଁ ଲେଖୁଛନ୍ତି ପର୍ସନାଲ୍ ଉପରେ କୌଣସି ଅଧିକାର ନାହିଁ ପବ୍ଲିକ୍କୁ ଲେଖିବାକୁ। ଆଉ ତୁମେ ଯେଉଁଟା ଲେଖୁଛ ଆଜି ନିଶ୍ଚୟ ତା'ର ଆକ୍ସନ୍ ମୁଁ ନିହାତି ନେବି, ଆମ ଟିମ୍ ମେମ୍ବର୍ସ ନେବେ, ଆଉ ତୁମକୁ ସାମ୍ନାକୁ ଆସିବାକୁ ପଡ଼ିବ। ଆଜ୍ଞା, ସେ ଲେଡ଼ିର ନାଁ ତ ମୁଁ ଧରିବାକୁ ଚାହେଁନି, ସେ ଲେଡ଼ି ଯିଏ ବି ମୋର ପର୍ସନାଲ୍ ଇସ୍ୟୁଜ୍ ଆଜ୍ଞା, ସ୍ୱାମୀ ସ୍ୱାମୀଙ୍କ ବାଟରେ, ବିଜନେସ୍ ବିଜନେସ୍ ବାଟରେ, ପ୍ରତ୍ୟେକଟି ଜାଗାରେ ସବୁ ଜିନିଷ ଭୁଲ ଭଟକା ସବୁ ଜିନିଷ ଥାଏ, ହେଲେ ମୋ ପ୍ରଫେସନ୍ ଅଲଗା, ମୋ ଫ୍ୟାମିଲି ପ୍ରଫେସନ୍ ଅଲଗା। ମୋ ବିଷୟରେ ଯଦି ଲେଖୁଛ ମୋ ପର୍ସନାଲ୍ ଉପରେ ଯାଉନି, ତୁମେ ପବ୍ଲିକ୍ରେ ତୁମେମାନଙ୍କର ବାର୍ତ୍ତା ରହିବ, ପବ୍ଲିକ୍ରେ ତୁମ ରେସ୍ପନ୍ସ ରହିବ କି ଆମେ କେଉଁ ଇଏରେ କାମ କରୁଛୁ। ଆଉ ଏଇଟା ବି ମୁଁ ଆଜିକା ଡେଟ୍ରେ ଦାବିରେ କହୁଛି, କାଲି ତୁମରି ମା ଭଉଣୀ ପିଇସି ପୁତୁରା କିଏ ବି ଜନମାନ୍ୟତା ପାଖକୁ ସେ କେସ୍ ନେଇକି ଆସିବ। ଆଉ ପ୍ରତ୍ୟେକଟି ଜାଗାରେ ଆମେ ନ୍ୟାୟ ଦେଖୁଛୁ, ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚୁଛୁ, ତୁମର ସେ ଗଡ୍ସ ନାହିଁ ତୁମେ ଲୋକଙ୍କ ପାଖରେ ପହଞ୍ଚିବ କି ଗଣମାଧ୍ୟମ ପାଖରେ ପହଞ୍ଚିବ। ଯଦି ତୁମର ସେତିକି ଗଡ୍ସ ଅଛି ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସ, ଆଉ ମୋତେ ମୋ ଟିମ୍କୁ ଫେସ୍ କର, ନହେଲେ ମୁଁ ଉତ୍ତ୍ୟକ୍ତ ହେଲେ ନା ଥାନାରେ ଛାଡ଼ିବି ନା କୋର୍ଟରେ ଛାଡ଼ିବି, ମାନହାନି 10 ଲକ୍ଷର ଜୋରିମନା ତୁମ ନାଁରେ ପକାଇବି। ସେ ଲେଡ଼ି ନାଁ ମୁଁ ଧରୁନି, ଆଉ ଯେତେବେଳେ ମୁଁ ଉତ୍ତ୍ୟକ୍ତ ହେବି ମୋ ଟିମ୍ ଉତ୍ତ୍ୟକ୍ତ ହେବେ, 10 ଲକ୍ଷର ଜୋରିମନା ଜନମାନ୍ୟତାକୁ ଦେବାକୁ ତୁମେ ନିଷ୍ପତ୍ତି ନେଇକି ରହିଥାଅ। ଆଉ ଗଣମାଧ୍ୟମ ସାମ୍ନାରେ ଅଛି, ଦରକାର ପଡ଼ିଲେ ମୁଁ ସିପିଙ୍କ ପାଖକୁ, ଆଉ କାର୍ଯ୍ୟ ଅନୁଷ୍ଠାନ ଅଲରେଡ଼ି ତୁମ ନାଁରେ ସାଇବର ଥାନାରେ ଜନମାନ୍ୟତା ତରଫରୁ କେସ୍ ଅଛି, ତ ତୁମକୁ ତୁମରି ମା ତୁମରି ଭଉଣୀ ଦିନେ ନା ଦିନେ ଜନମାନ୍ୟତାର ଦ୍ୱାରସ୍ଥ ହେବେ, ଆଉ ପ୍ରତ୍ୟେକଟି ଫ୍ୟାମିଲି ଜନମାନ୍ୟତା ପାଖକୁ ଆସୁଛନ୍ତି, ଆଉ ପ୍ରତ୍ୟେକଟି ଜାଗାରେ ଆମେ ଗଣମାଧ୍ୟମକୁ ଏଇଟା ଦେଖାଉଛୁ। ଯିଏ ବି ସେ ପୁଅ ଆସନ୍ତୁ ଝିଅ ଆସନ୍ତୁ, ଘର ଭଙ୍ଗା ଯେଉଁମାନେ ଲେଖୁଛ ମୋ ପର୍ସନାଲ୍ ଉପରେ ଯିବନି, ଆଉ ମୁଁ ଯେତେବେଳେ ଥାନାରେ ଉତ୍ତ୍ୟକ୍ତ ହେବି ସେଇ ଟାଇମ୍କୁ ଅପେକ୍ଷା, କାହିଁକିନା ଯେହେତୁ ଲୋକ ଆମ ପାଖରେ ପହଞ୍ଚୁଛନ୍ତି ଏ ବେକାର ଜିନିଷ କରିବାକୁ ଆମ ପାଖରେ ଟାଇମ୍ ନାହିଁ। ଏକ୍ଜାକ୍ଟଲି, ଏବେ ଜନମାନ୍ୟତା ହାଇଲାଇଟ୍ରେ ଅଛି, ଜନମାନ୍ୟତା ଅଲ୍ ଓଡ଼ିଶାରେ କାମ କରୁଛି, ଏବେ ଟ୍ରେଣ୍ଡିଂରେ କହିଲେ ଜନମାନ୍ୟତା, ତ ଏଇ ଯେଉଁ ଜିନିଷଟା ହାଇଲାଇଟ୍ରେ ଚାଲିଛି ତାଙ୍କୁ ଏଇଟା ସହନ ହେଉନି, କାରଣ ତାଙ୍କ ପାଖରେ ଲୋକ ପହଞ୍ଚୁନାହାନ୍ତି, କାରଣ ସେ ତ ନିଜେ ଫ୍ରଡ଼୍ କରୁଛନ୍ତି, ତାଙ୍କ ପାଖରେ ଲୋକ କ'ଣ ପହଞ୍ଚିବେ? ଆଜ୍ଞା, ଆମ ଘର ସାମ୍ନାରେ ଗୋଟେ ଫ୍ୟାମିଲି କାଉନ୍ସିଲିଂକୁ ଏ ଲେଡ଼ି ରୋକିଦେଲା, ମୁଁ ଯଦି ଏବେ ମିଡ଼ିଆ ସାମ୍ନାରେ ସତ ଖୋଲିବି ନା, ଦରକାର ପଡ଼ିଲେ ଯେଉଁ ଶାଶୁକୁ ନିର୍ଯାତନା କରୁଥିଲ ଯେଉଁ କେସ୍ରେ ମୁଁ ଶାଶୁ ସପକ୍ଷରେ ଥିଲି, କାହିଁକିନା ଏ ଲେଡ଼ି ଏ ଯେଉଁ ସମାଜସେବୀ ନାଁରେ କଳଙ୍କ, ଇଏ ଶାଶୁକୁ ଫ୍ରଡ଼୍ କରିକି ଶାଶୁକୁ କ୍ୟାରେକ୍ଟରଲେସ୍ କରିଥିଲା, ଆଉ ଯଦି ମୁଁ ଗଣମାଧ୍ୟମ ସାମ୍ନାରେ ଆସିବି ସେଇ ଶାଶୁକୁ ଧରିକି ତାହେଲେ ତା ମୁହଁ ସିଏ କେଉଁଠି ରଖିବନି। ସେମାନେ ଧମକ ଦେଉଛନ୍ତି ଆମେ ସାଟେଲାଇଟ୍ ମିଡ଼ିଆ ଡାକିବୁ, ଏଠି ସାଟେଲାଇଟ୍ ବି ଅଛନ୍ତି ଆଉ ଇଲେକ୍ଟ୍ରିକ୍ ମିଡ଼ିଆ ବି ଅଛନ୍ତି, ଆଉ ତୁମେ ଯଦି ଉତ୍ତ୍ୟକ୍ତ ହେବ ପୁରା ଯେତିକ ବି ଆମ ଟିମ୍ ଅଛନ୍ତି ପ୍ରତ୍ୟେକଟି ଉତ୍ତ୍ୟକ୍ତ ହେବ, ଆଉ ଯେଉଁ ଶାଶୁଙ୍କ ବିରୋଧରେ ତୁମେମାନେ ପଶିଥିଲ ଶାଶୁକୁ କ୍ୟାରେକ୍ଟରଲେସ୍ କରିଥିଲ ପୁଣି ସେ କେସ୍ ଜନମାନ୍ୟତା ଖୋଲିବ, ଆଉ ଉତ୍ତ୍ୟକ୍ତ ହେଲେ ଜନମାନ୍ୟତା ଏ ଯେଉଁ ସମାଜସେବୀ ଫ୍ରଡ଼୍ ଲେଡ଼ିକୁ ଛାଡ଼ିବନି। ଟ୍ରଲ୍ ଯଦି ଜନମାନ୍ୟତା ହେବ ସେ ସମାଜସେବୀ ଫ୍ରଡ଼୍କୁ ଜମା ଆମେ ଛାଡ଼ିବୁ ନାହିଁ। ମୋତେ ତୁମେମାନେ କମେଣ୍ଟ ଦେଇପାରିବ, ପବ୍ଲିକ୍ର ହକ୍ ଅଛି, ହେଲେ କୌଣସି ଅଧିକାର ନାହିଁ ମୋ ଫ୍ୟାମିଲି ମୋ ପର୍ସନାଲ୍ ଇସ୍ୟୁ କହିବ, ପ୍ରତ୍ୟେକଟି ଜାଗାରେ ଥାଏ। ଆଉ ଏଇ ଗଣ ତୁମକୁ ସାଟେଲାଇଟ୍ ମିଡ଼ିଆ ଡାକୁଛି, ଆମ ପାଖେ ବି ଇଲେକ୍ଟ୍ରିକ୍ ମିଡ଼ିଆ ଅଛନ୍ତି, ତୁମେ ଇଲେକ୍ଟ୍ରିକ୍ ମିଡ଼ିଆକୁ ବି ଗାଳି କରୁଛ, ତ ଦରକାର ପଡ଼ିଲେ ତୁମେ ଯେଉଁ ପ୍ୟାନେଲ୍ରେ ବସିବ ମୁଁ ସେଇ ପ୍ୟାନେଲ୍ରେ ବସିବାକୁ ରାଜି ଅଛି। ଆଉ ତୁମେମାନେ ଯଦି କେସ୍ କହୁଛ ସବୁ ଥାନାରେ ମୁଁ ଯିବାକୁ ରାଜି ଅଛି,
ठीक अच्छे जदि आसबार अच्छी मुना धरूनी ना धरले तुम मो थ्रु टीआरपी नहीं पार तुमको उत्त्यक्त हबार अच्छी थाना उत्त्यक्त हुआ मो कमेंट्स मो पर्सनाल कमेंट मोर जो जो हाइलाइट हो मोर जो भी क्लाइंट आसुँच जो मैंने भी आसुँचान प्रभाव पड़ी भरोसा उठी जीव तुम इनफर्मेसन दौ जदि भी इनफर्मेसन दौ थाना को आसिक दि सब जिनस कोर्ट प्रमाण माने आईन व्यवस्था अच्छी आपरे बोले साइबर थाना तुम ना अलरेडी कम्प्लेन मुह खोलू नी आज्ञा मुह खोलू नी ए मो लोक मानी मो पाख को जितने 140 केस एवं जनमान्यता पाखे से मुह खोलू नी तुम क्या मुह को जगव 140 लोक मो पाखे ओडावासी मो सहित आज से गोटे पुरुष भी आम जनमान्यता पाखक आमको जदि लिगाली वे जबार अच्छे लिगाली वे चल हेले जनमान्या को थाना उत्त्यक्त होगा गोटे टाइम लगे आमको धरवापाई साइबर पुलिस स्टेशन तुम ना अलरेडी स्टेशन डायरी हो जाए आदि उत्त्यक्त हम तुम्हें से ही शाशु को जहाँ को तुम कर मानने जो बल मानते जहाँ भी इनसीडेन्ट तुम कर से केस को गणमाध्यम सामने आउ थे आनबी आई रखिपारे मत निहाती भाव जदि गोटे शाशु को क्यारेक्टरलेस करते फ्रड समाज सेवी गोटे शाशु को क्यारेक्टरलेस करने तुमको कहीं अधिकार देना आनमान्यता से शाशु को फोर में ठिया होता से टीवी चैनल हो कि इलेक्ट्रिक मीडिया हो शाशु को सामने थिला शाशु को भी दरकार पड़े सामना को आनबी तुम्हें चारिमास बहू को सपोर्ट कर गोटे पुअर माँ को सपोर्ट करी आदि मु मो टीम उत्त्यक्त हे मत कई रोकी पारे मुटा आज मो पार्टी खोल आमको थानार द्वारस्थ निश्चय भाव मो पर्सनल मो प्राइवेट उपरे तुमको कहीं भी कह कहीं लोकों पर मु चुप थी जड़े जीव ओडावासी बहुत आसबे बहुत भी तरह भल पाइबा अच्छी आज जनमान्यता पाखे जड़े पुरुष गोटे छोट पा मैंने गोटे जुवपीढ़ी आसिक पहुँचे फैमिली दरकार तुम पाखे केत आज्ञा पहुँचुंट तुम पाखे तुम्हें निंदा दौच हेले निंदा को आपण या मानने राजी अच्छे गणमाध्यम सामने भी मुझे राजी अच्छे हेले तुम्हें सामना को आस थाना द्वारस्थ हो गणमाध्यम नुह कि फेसबुक लिखित नुह आशु आपण मानक कौच से शाशु बोर केस आउ थे आम ओपनिंग करुचु जहाँ भी हाइड्रामा हाँ आपने देखिए।